ଆଜି ମିଳିବାକୁ ଯାଉଛି ସିଏମ୍ କିଷାନ କିସ୍ତି ଟଙ୍କା। ନୂଆଖାଇ ପ୍ରଥମ କିସ୍ତି ଦେବେ ରାଜ୍ୟ ସରକାର। ଆସନ୍ତୁ, ସମ୍ବଲପୁର ଗସ୍ତରେ ଯାଇ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ଆଉ ସମଲେଶ୍ୱରୀ ମନ୍ଦିରରେ ନବାନ୍ନ ଖାଇବେ ମୁଖ୍ୟମନ୍ତ୍ରୀ। ସିଏମ୍ କିଷାନ ଯୋଜନାରେ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତିରେ ମିଳିବ। ଅନ୍ୟପଟେ ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟାରେ ମିଳିବ। ସରକାର କହିଛନ୍ତି, କାଳିଆ ଅପେକ୍ଷା ସିଏମ୍ କିଷାନ ଯୋଜନା ଅଧିକ ବ୍ୟୟବରାଦ ହୋଇଛି। କାଳିଆ କେବଳ ଦଳୀୟ କର୍ମୀଙ୍କୁ ଦିଆଯାଉଥିଲା, କିନ୍ତୁ ସିଏମ୍ କିଷାନ ଯୋଜନା କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ସେହିପରି ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ। ତେଣୁ କୃଷିଙ୍କ କଲ୍ୟାଣ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ। ଆପଣ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।